ଆଜି ଯେହେତୁ ସୋମବାର ଥିଲା ସକାଳୁ ଉଠିକିରି ଗାଧେଇ ପାଧେଇ ମୋ ନିତ୍ୟକର୍ମ ସାରି ଦେଇଛି। ସରିଲା ପରେ ମମି କହିଲେ ବିନା ପିଆଜ ରସୁଣ ରୋଷେଇ ହବ ଯେହେତୁ ଯା ରାନ୍ଧିଦେ ଆଗ। ତ ଏଇଠି ଅରୁଆ ଭାତ ପୋଟଳ ଆଳୁ ଭାଜି ଦେଇଛି। ଭାଜି ସାରିଲା ପରେ ବାବା ଆଣି ଦେଇଥିଲେ ଛତୁ। ତ ଛତୁକୁ ଧୋଇ ଧାଇକିରି ରଖିଦେଇଥିଲି। ତାକୁ ଭଲସେ ଧୋଇଲା ପରେ ଭାଜି ଦେଇକି ଗୋଟେ ଥାଳିରେ କାଢିଦେଲି। ସେଇ କଡେଇରେ ତେଲ ଆଉ କିଛି ଜିରା ପକେଇଦେଲି। ଜିରା ଫୁଟିଲା ପରେ ମସଲା ବାଟିକି ରଖିଦେଇଥିଲି। ମସଲା ପକେଇଲା ପରେ ହଳଦୀ ଗୁଣ୍ଡ ମର୍ଚ୍ଚ ଗୁଣ୍ଡ ପକେଇଦେଲି। ତାକୁ ଟିକେ କଷିବାକୁ ଛାଡିଦେଲି। କଷେଇଲା ପରେ ସିଝା ଆଳୁ ପକେଇଦେଲି। ପକେଇଲା ପରେ ସେ ଯୋଉ ଭାଜିକି ରଖିଥିଲି ଛତୁ ପକେଇକିରି ତାକୁ ଟିକେ କଷିଦେଲି। କଷି ସାରିଲା ପରେ ପାଣି ଦେଇକିରି ଲୁଣ ଦେଇକିରି ସ୍ୱାଦ ଅନୁସାରେ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଗରମା ଗରମ ଭାତ, ଛତୁ ତରକାରୀ, ଛତୁ ଭଜା, ପୋଟଳ ଭଜା ହେଇଯାଇଥିଲା। ତ ଏଇଠି ବାବୁଙ୍କୁ ଟିକେ ଖୁଆଇଦେଲି। ବାବୁ କହିଲେ ବଢିଆ ହେଇଛି ଛତୁ ତରକାରୀ ଟା। ତାପରେ ମୁଁ ବି ଏଠି ଖାଇ ଦେଇଛି। ଟିକେ ଚଳିବ, ରାଗ ହେଇଯାଇଥିଲା ଟିକେ। ତାପରେ ଏଠି ବାବା ବି ଖାଇ ଦେଇଛନ୍ତି। କହିଲେ ଭଲ ହେଇଛି କିନ୍ତୁ ରାଗ ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ ବାବୁ ଆଣି ଦେଇଥିଲେ ଘରକୁ ଲସି ପିଇ ଦେଇଛି। ଭିଡିଓଟି ଏଇଠି ରଖିଲି।